ଆପଣ ଯେମିତି ଜାଣିଥିବେ, ଏବେ ଆମର 18-44 ଏଜ୍ କ୍ୟାଟେଗୋରିର କୋଭିଡ୍ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି, ଆସନ୍ତାକାଲିରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 3 ଦିନ ପାଇଁ ଦିଆଯିବ, 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, 7, 8 ଏବଂ 9। ଏବଂ ସେଇଥିପାଇଁ ଆମେ 8ଟା କୋଭିଡ୍ ଭ୍ୟାକ୍ସିନେସନ୍ ସେଣ୍ଟର ରେଡି କରୁଛୁ ପାର୍ଲାଖେମୁଣ୍ଡି ମ୍ୟୁନିସିପାଲିଟିରେ। ଆଉ ଯେଉଁମାନେ ଏଲିଜିବୁଲ ବ୍ୟକ୍ତିମାନେ ଅଛନ୍ତି ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପୋର୍ଟାଲ ଅଲରେଡି ଓପନ୍ ଅଛି, କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ସ୍ଲଟ୍ ବୁକିଂ ପ୍ରକ୍ରିୟାଟା ଆଜି ସନ୍ଧ୍ୟା 6ଟା ବେଳେ ଏନେବୁଲ୍ କରାଯିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଅଲରେଡି ରେଜିଷ୍ଟ୍ରେସନ୍ କରିଛନ୍ତି କିମ୍ବା ଯେଉଁମାନେ ଏବେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆଜି ଇଭିନିଂ 6ଟା ସୁଦ୍ଧା ସେମାନେ ସ୍ଲଟ୍ ବୁକିଂ କରିବେ। ଏବଂ ସବୁ କୋଭିଡ୍ ଭ୍ୟାକ୍ସିନ୍ ସେଣ୍ଟରକୁ କିଛି କିଛି ଟାର୍ଗେଟ୍ ଆମେ ଦେଉଛୁ, ସେତିକି ଟାର୍ଗେଟ୍ ଫିଲ୍ଅପ୍ ହେବା ଯାଏଁ ସେ ସ୍ଲଟ୍ ବୁକିଂଟା ଓପନ୍ ରହିବ। ଟାର୍ଗେଟ୍ ଫିଲ୍ଅପ୍ ହେଇଗଲେ ସ୍ଲଟ୍ ବୁକିଂ ବନ୍ଦ ହୋଇଯିବ, କିନ୍ତୁ ଆଗାମୀ ଦିନରେ ପୁଣି ଥରେ ସେଇଟା ଓପନ୍ ରହିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ଏଲିଜିବୁଲ ପର୍ସନ୍ ମାନେ ସମସ୍ତେ ଶୀଘ୍ର ରେଜିଷ୍ଟ୍ରେସନ୍ କରିକି ତାଙ୍କର ସ୍ଲଟ୍ ବୁକିଂଟା କରେଇ ନିଅନ୍ତୁ। ଦେଖନ୍ତୁ, ଆଗରୁ ଆମର ଗଜପତି ପାରଳାଖେମୁଣ୍ଡିରେ 2ଟା ହିଁ କୋଭିଡ୍ ଭ୍ୟାକ୍ସିନେସନ୍ ମାନେ ସେଣ୍ଟରଟା କୋୱିନ୍ ପୋର୍ଟାଲରେ ଦେଖାଯାଉଥିଲା। ଆଗରୁ ଆମେ କେବଳ ଅଫ୍ଲାଇନ୍ କରୁଥିଲୁ, ଅନ୍ଲାଇନ୍ ପ୍ରାୟ ହେଉନଥିଲା, କିନ୍ତୁ ଏଇ ଯେଉଁ 18-44 ହେବ ସେଇଟା ଅନ୍ଲାଇନ୍ ପ୍ରକ୍ରିୟାରେ ହିଁ ହେବ। ତାଙ୍କୁ ସେମାନେ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ବାଧ୍ୟ। ଆଉ ଯେଉଁ ଲୋକମାନେ ଆଗରୁ ତାଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କୁ ବ୍ୟସ୍ତ ହେବାର ନାହିଁ, ଯେଉଁ ଆଇଡିରେ ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ ଆକ୍ସେସ୍ କରନ୍ତୁ କୋୱିନ୍ ପୋର୍ଟାଲକୁ। ଆଜି ସନ୍ଧ୍ୟା 6ଟା ବେଳେ ଆମେ ଅପସନ୍ ଗୁଡ଼ା ସବୁ ଓପନ୍ କରିଦେବୁ। ଏବେ 2ଟା କେବଳ ସେଣ୍ଟର ଦେଖାଉଛି, ଆଜି ସନ୍ଧ୍ୟା 6ଟା ବେଳେ 8ଟା ସେଣ୍ଟର ଦେଖିବୁ। ହଁ, ଏଇଟା ଆମର ମୁଖ୍ୟତଃ ପାରଳାଖେମୁଣ୍ଡି ଟାଉନ୍ ପାଇଁ ଏଇଟା ଭ୍ୟାକ୍ସିନେସନ୍ କରାଯିବ। ବର୍ତ୍ତମାନ ଏଇଟା କେବଳ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପାଇଁ ଆସିଛି, ଗ୍ରାମାଞ୍ଚଳରେ ବର୍ତ୍ତମାନ ଆମର 45+ର ଭ୍ୟାକ୍ସିନେସନ୍ ଅଲରେଡି ଚାଲିଛି। ଗ୍ରାମାଞ୍ଚଳରେ ଆମର ଫାର୍ଷ୍ଟ ଡୋଜ୍ଟା ଆହୁରି ସାଚୁରେଟ୍ ହୋଇନାହିଁ, ଯେମିତି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ 45+ର ଫାର୍ଷ୍ଟ ଡୋଜ୍ ସାଚୁରେଟ୍ ହୋଇଯାଇଛି, କିନ୍ତୁ ଗ୍ରାମାଞ୍ଚଳରେ ଆହୁରି ହୋଇନାହିଁ। ବର୍ତ୍ତମାନ ଗ୍ରାମାଞ୍ଚଳରେ ଆହୁରି ଜୋରସୋର କରାହେଉଛି, ପ୍ରାୟ 1000 ଭ୍ୟାକ୍ସିନେସନ୍ ଡେଲି ଆମେ କରୁଛୁ, ଆଗାମୀ ଦିନରେ ଆହୁରି ମଧ୍ୟ ସେଇଟା ବଢ଼ିବ।